ବାଲେଶ୍ୱର ଜିଲ୍ଲା ନୀଳଗିରି ବନ ବିଭାଗ ଅଧୀନସ୍ଥ ସ୍ୱର୍ଣ୍ଣଚୂଳ ସଂରକ୍ଷିତ ଜଙ୍ଗଲରେ ନିଆଁ ଲାଗିଛି। କାଠକୋଚି ନିକଟସ୍ଥ ଚରଣାପାଳ ଅଞ୍ଚଳରେ ଏହି ନିଆଁ ଲାଗିଥିବା ବେଳେ ବନ ବିଭାଗ ତରଫରୁ ନିଆଁକୁ ଆୟତ୍ତ କରିବାକୁ ପ୍ରୟାସ ଜାରି ରହିଛି। ସେହିଭଳି ଦିନକ ତଳେ ତିନିକୁଶିଆ ଜଙ୍ଗଲ ଭାଲୁକାଶୁଣୀ ଠାରୁ ନରଣପୁର ରାସ୍ତା ନିକଟରେ ମଧ୍ୟ ନିଆଁ ଲାଗିଥିଲା। ଜଙ୍ଗଲକୁ କାଠ ଆଣିବା ପାଇଁ ଯାଉଥିବା ବେଳେ କେହି ବ୍ୟକ୍ତି ଶୁଖିଲା ପତ୍ରରେ ନିଆଁ ଲଗାଇ ଦେଇଥିବାରୁ ଜଙ୍ଗଲରେ ନିଆଁ ବ୍ୟାପି ଯାଇଥିବା ସନ୍ଦେହ କରାଯାଉଛି। ତେବେ ଅଞ୍ଚଳରେ ସଚେତନତା ପାଇଁ ବନ ବିଭାଗ ଡାକବାଜି ଯନ୍ତ୍ରରେ ପ୍ରଚାର କରିବା ସହ ଏଭଳି କାର୍ଯ୍ୟରୁ ନିବୃତ୍ତ ରହିବାକୁ ନୀଳଗିରି ରେଞ୍ଜର ଦେବେନ୍ଦ୍ରନାଥ ପାତ୍ର ନିବେଦନ କରିଛନ୍ତି।